ଭିତରେ ଟିକେ ଫାଙ୍କା ହେଲେ ବଢ଼ିଆ ସୁନ୍ଦର।
इसमें और एक बना दीजिए। ये वाला नहीं नहीं वो वाला। भेलपुरी भेलमुरी भेलमुरी वो वाला। कितने भाई नहीं कॉलेज भाई कौन दी कॉलेज कौन दे गोटे पुणी कहीं कौन करे कहीं कोडी एइट खाओ संबंध
ଆଜି ମଞ୍ଚର ଯଦି ପ୍ରଥମ ଯାହାଙ୍କୁ ଦେଖିକି ସମସ୍ତଙ୍କ ମୁହଁରେ ହସ ଫୁଟି ଯାଇଥିଲା ସେ ହେଉଛନ୍ତି ଆପଣ। ଅଶେଷ ଧନ୍ୟବାଦ ସାର୍। ଅଶେଷ ସମସ୍ତ ସ୍ଥଳ ଅଧିକାରୀମାନଙ୍କୁ କୁହାଯାଉଛି ନିଜର ଲାଇଟ୍ ବନ୍ଦ କରନ୍ତୁ ଏବଂ